ଆଜି ଆମେ ସୁପ୍ତ ବନେଇବା, ଯାହା ପାଇଁ ପୁସ୍ତ ଆଉ ବାଦାମକୁ ଗ୍ରାଇଣ୍ଡର କରିନେବା। ଏଠି କିଛି ପାଣି ଆମେ ଗରମ କରିବାକୁ ବସେଇଛେ, ଯେଉଁଥିରେ ଆମେ ଅମୁଲକୁ ଗୋଳେଇ ନେବା। ଆମ ପାଖରେ କ୍ଷୀର ନାହିଁ, ତେଣୁ ଆମେ ଅମୁଲର ବ୍ୟବହାର କରିଛୁ। ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ ଆମେ ଏଠି କିଛି ପରିବାକୁ କାଟି ରଖିଛୁ। ଆମେ ଏବେ କରେଇ ବସେଇ ନେଲୁ। କରେଇରେ ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ଦେଇନେଲୁ। ତାପରେ କିଛି ସଜନା ଛୁଇଁ, କିଛି ଗାଜର, କିଛି ପପୟା, ତାପରେ କିଛି ମୂଳା, ତାପରେ ଆଳୁ, କିଛି ଫୁଲକୋବି, କିଛି ବିନ୍ସ ଆଉ କଲରା, ତାପରେ ଆମେ କିଛି ପୋଟଳକୁ ପକାଇଦେବା। ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଭାଜି ନେବା। ଆମେ ବେଶୀ ତେଲର ବ୍ୟବହାର କରିବାନି। ଏଠି ଆମେ ଆଉ ଗୋଟେ କରେଇ ବସେଇ ନେଇଛେ। ତାକୁ ଆମେ ବେଶୀ ତେଲ ବ୍ୟବହାର ନ କରିକି ବହୁତ କମ୍ ତେଲରେ ସନ୍ତୁଳି ନେବା, ଯେମିତି ପରିବା ସିଝିଯିବ। ଯେହେତୁ ସେଠି ଆମେ ଲୁହା କଢ଼ା ୟୁଜ୍ କରୁଛେ, ସେଥିପାଇଁ ଏଠି ଆଉ ଗୋଟେ କରେଇରେ ଆମେ କଦଳୀକୁ ଭାଜି ନେବା, କାରଣ ଲୁହା କଢ଼ାରେ କଦଳୀ ଭାଜିଲେ କଳା ପଡ଼ିଯିବ। ଆମେ କଦଳୀଟାକୁ ଏଇଠି ଭଲ ଭାବରେ ଭାଜି ନେଲେ। ତାପରେ ଏଠି ଆମେ ମସଲା କଷିବା। ଯେଉଁ ମସଲା ଗୁଡ଼ାକ ମାନେ ଚାଲମଗ, ସରି, ପୋସ୍ତ ଆଉ ବାଦାମ ଯାହା ଆମେ ଗ୍ରାଇଣ୍ଡର କରିକି ରଖିଥିଲେ, ଆମେ ସେଇଟାକୁ ହିଁ ଦେଇଛେ। ଆଉ କିଛି ଏଥିରେ ବ୍ୟବହାର ହେଇନାହିଁ। ଆକୁ ଭଲ ଭାବରେ କଷି ନେବା। ମନେ ରଖିବେ, ସୁପ୍ତରେ ଆମର ମସଲାରେ ହଳଦୀ ଗୁଣ୍ଡ ବିଲକୁଲ ପଡ଼ିବ ନାହିଁ। ଆମେ ଏଠି ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଟିକେ ମେଥି ପତ୍ର ପକାଇକି ଭଲ ଭାବରେ ଗୋଳେଇ ନେବା। ସୁପ୍ତ ତରକାରୀ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଯେହେତୁ ଏଥିରେ ସବୁ ପ୍ରକାର ପ୍ରାୟତଃ ପରିବା ପଡ଼ିଥାଏ, ତେଣୁ ବହୁତ ସୁଆଦିଆ ମଧ୍ୟ ହେଇଥାଏ। ଆମର ମସଲାଟା ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ପରିବାକୁ, ଭାଜିକି ଯେଉଁ ରଖିଥିଲେ, ତାକୁ ପକାଇ ଦେଲେ। ତାପରେ ମସଲାରେ ପରିବାକୁ ଗୋଳେଇ ନେବା। ମସଲାରେ ଭଲ ଭାବରେ ଗୋଳେଇ ଗଲା ପରେ, ତାପରେ ରଖିଥିବା କ୍ଷୀରକୁ ଆମେ ପକାଇଦେବା। ଆଉ ଟିକେ ପାଣି ଦେଇଦେବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ବି ଏଇ ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ଘରେ ବନେଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମର ପ୍ରାୟ ଫୁଟି ଆସିଲାଣି ଟିକେ ଟିକେ, ଆଉ ଟିକେ ଫୁଟିବ। ତାପରେ ଟିକେ ଗରମ ମସଲା ଗୁଣ୍ଡ ଆମେ ପକାଇଦେବା। ଅଳ୍ପ ଟିକେ ଗରମ ମସଲା ପକାଇବେ। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ସୁପ୍ତ ତରକାରୀ। କେତେ ସୁନ୍ଦର ଦେଖା ବି ଯାଉଛି। ଯେତିକି ଦେଖିବାକୁ ସୁନ୍ଦର, ସେତିକି ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଧନ୍ୟବାଦ।